वेलकम और अपन बहुत स्वागत जनाऊँ। आज ड्यूटी ना घरे बस ଶୋଇକିନା ଉଠୁଛି ନା ଚାହା ଫା ପିଇକିନା ବଇଛି ଆପଣ ଚାହା ପିଇ ସାରିଲୁଣି ଖାଇକିନା ଆଉ 2 ଘଣ୍ଟା ହେଲାଣି ମୁଁ ଖାଇକିନା କେତେବେଳେ ଉଠୁନି 1 ଘଣ୍ଟା ହେଲାଣି ଖାଉନି କିଚେନ ଗୋଟେ ଅଳିଆ ଏଇନା ଅଛି ଜଳଖିଆ ନା ଖାଇଥିଲା କିଚେନ ଅଳିଆ ଏଇନା ଅଛି ସଫା କରିବାର ନାହିଁ ଖାଲି ମୋବାଇଲ ଖାଲି ଲେଖୁଛି ଖାଲି ସଦାବେଳେ ହିସାବ ମୁଁ ସଦାବେଳେ ଖାଇଲେ ସଫା କରୁଛି ମୋତେ ଦେଖିକିନା ହସୁଛି କାମ ଜଣା ତ କିଛି ନାହିଁ ଏବେ ହସୁଛି କାଲି ସଫା କଲି ଆଜି ଫେର ଅଳିଆ ହେଇଯାଇଛି এটা গ্যাস এটা রকম গ্যাস আছে উপরের উপর মশলা রকম কথা উপর ফাটে গেছে পরে আর Kalau data pengguna selalu merah. Nanti jangan dia akan nadi ya. Ganti tadi ana. Nanti kasih saya. Jalan di sana.
ପଖାଳ, ଭେଣ୍ଡି ଭଜା ଆଉ କାକୁଡ଼ି, ଟମାଟୋ ପୋଡ଼ା। ଆସ।